Praise the Lord and Shalom. ଆପଣମାନେ ଜାଣିଅଛନ୍ତି କି the most important prayer ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା, ଯାହାକି ଅନେକ ଲୋକ ଅବହେଳା କରିଥାନ୍ତି, ତାହା ହେଉଛି, ଈଶ୍ୱର, ମୋହର ଇଚ୍ଛା ନାହିଁ, କିନ୍ତୁ ତୁମର ଇଚ୍ଛା ପୂରଣ ହେଉ। ଏହି ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟ ଗେତ୍ସିମନି ବଗିଚାରେ ସେହି ଦିନ କରିଥିଲେ, ଯେବେ ସେ କ୍ରୁଶାର୍ପିତ ହେବାକୁ ଯାଉଥିଲେ। ଏବଂ ସେ ପ୍ରାର୍ଥନାର ଅର୍ଥ ହେଉଛି ଯେ ପ୍ରଭୁ, ମୋହର ଇଚ୍ଛା ନାହିଁ। ଆଜି ଅନେକ ବ୍ୟକ୍ତି ବିଶେଷ ନିଜର ଇଚ୍ଛାକୁ ନେଇକି ଈଶ୍ୱରଙ୍କ ଠାରେ ଆସିଥାନ୍ତି, ପ୍ରଭୁ, ମୋହର ଏହି ଇଚ୍ଛା ପୂରଣ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଆଜି ଏହି ପ୍ରାର୍ଥନାର ଅନୁଗାମୀ ହୁଅନ୍ତୁ ଯେ ଯୀଶୁଖ୍ରୀଷ୍ଟ, ମୋହର ଇଚ୍ଛା ନାହିଁ, କିନ୍ତୁ ତୁମର ଇଚ୍ଛା ପୂରଣ ହେଉ। କାରଣ ତାଙ୍କର ଇଚ୍ଛା ବା ଈଶ୍ୱରଙ୍କର ଇଚ୍ଛା ଆମ୍ଭମାନଙ୍କର ଇଚ୍ଛା ଠାରୁ ବେଷ୍ଟ ଅଟେ ବା ଉତ୍ତମ ଅଟେ। ଏହି ବିଷୟକୁ ଆଜି ଆପଣମାନେ ଗ୍ରହଣ କରନ୍ତୁ, କାରଣ ଆମର ଇଚ୍ଛା ଆମମାନଙ୍କୁ କେବଳ ମୃତ୍ୟୁ ଆଡ଼କୁ ନେଇଥାଏ। ଆମର ଇଚ୍ଛା କେବଳ ଜାଗତିକ ହୋଇଥାଏ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଆମ୍ଭମାନଙ୍କ ପାଇଁ ଏହି ଜଗତ ତଥା ଆଗାମୀ ଜୀବନ ପାଇଁ ମଧ୍ୟ ଉତ୍ତମ ହୋଇଥାଏ। ତେଣୁକରି ଆଜିଠାରୁ ଈଶ୍ୱରଙ୍କର କୁହନ୍ତୁ, ଈଶ୍ୱର, ମୁଁ ମୋର ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଆପଣଙ୍କ ଇଚ୍ଛା ବା ତୁମର ଇଚ୍ଛାକୁ ନେଇକି ମୁଁ ମୋର ଜୀବନ ଅତିବାହିତ କରିବାକୁ ଚାହୁଁଅଛି। ଏବଂ ପ୍ରଭୁ ଏହି ବିଷୟ ନେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।